ନମସ୍କାର, ମୁଁ ପ୍ରଭାତ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟିଏ ନୂଆ ଏପିସୋଡ଼କୁ। ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଶକ୍ତି କେବେ ସୁନ୍ଦର ତ ପୁଣି କେବେ ଭୟଙ୍କର। ସମସ୍ତ ଶକ୍ତିପୀଠ ମଧ୍ୟରେ ଗୋପାଳଗଡ଼ବାସିନୀ ମା ପରମ ପାବନୀ ଅଗ୍ନିରୂପା ହିଙ୍ଗୁଳା ଅନ୍ୟତମ। ଏଠାରେ ମା ଅଗ୍ନି ରୂପରେ ପୂଜା ପାଆନ୍ତି, ତେଣୁକରି ମାଙ୍କୁ ଭକ୍ତମାନେ ଅଗ୍ନିରୂପା ବୋଲି କହିଥାନ୍ତି। ମା ହିଙ୍ଗୁଳା ଗୋପାଳଗଡ଼ବାସିନୀ। ଏହା ତାଳଚେର, ଅନୁଗୁଳ ଜିଲ୍ଲାରେ ଅବସ୍ଥିତ। ଅଷ୍ଟ ମହାବିଦ୍ୟା ମଧ୍ୟରେ ମା ହିଙ୍ଗୁଳା ଅନ୍ୟତମ। ପରମ ପାବନୀ ମା ଅଗ୍ନିରୂପା, ଶକ୍ତିମୟୀ, କରୁଣାମୟୀ, ପାପମୋଚନୀ, ସଙ୍କଟ ତାରିଣୀ, ଆଶିଷ ବରଦାୟିନୀ, ସନ୍ତାନ ପାଳିନୀ ମା। ମା ଏଠାରେ ଅଗ୍ନି ରୂପରେ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ମା ହିଙ୍ଗୁଳା ପୁରୀ ଶ୍ରୀକ୍ଷେତ୍ର ପ୍ରଭୁ ଜଗନ୍ନାଥଙ୍କର ରୋଷେଇ ଘର ସହିତ ରହିଛି ନିବିଡ଼ ସମ୍ପର୍କ। ମା ଅଗ୍ନିରୂପା ହେଉଛନ୍ତି ରୋଷେଇ ଘର ଠାକୁରାଣୀ। ଚୈତ୍ର ମାସର ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥିରେ ମାଙ୍କର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଥାଏ। ମା ସ୍ୱୟଂ ନିଜେ ଅଗ୍ନି ରୂପରେ ପ୍ରକଟ ହୋଇ 9 ଦିନ ଧରି ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ଏହି 9 ଦିନ ମାଙ୍କର ଭବ୍ୟ ଯାତ୍ରା ଅନୁଷ୍ଠିତ ହୋଇଥାଏ। ଆପଣମାନେ ଯଦି ମାଙ୍କର ଆଶିଷ ଲାଭ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଅନୁଗୁଳ ଜିଲ୍ଲାର ମୁଖ୍ୟ ବସଷ୍ଟାଣ୍ଡରୁ ଆପଣ ଆସି କଳମଛୁଇଁ ଦେଇ 25 କିଲୋମିଟର ଅତିକ୍ରମ କରିସାରିଲା ପରେ ମାଙ୍କର ଭବ୍ୟ ମନ୍ଦିର ଦର୍ଶନ ଲାଭ କରିପାରିବେ। ଯଦି ତାଳଚେର ଦେଇ ଆସୁଛନ୍ତି, ତାହେଲେ ବଲଣ୍ଡା ଓ ନନ୍ଦିରା ଦେଇ ଆପଣଙ୍କୁ 28 କିଲୋମିଟର ଅତିକ୍ରମ କରିସାରିଲା ପରେ ମାଙ୍କର ଦର୍ଶନ ଲାଭ ପାଇପାରିବେ। ଆଜି ମାଙ୍କର ଏହି ଭବ୍ୟ ଦର୍ଶନ ଆମମାନଙ୍କ ମନରେ ବହୁତ ଆନନ୍ଦ ଦେଇଦେଲା। ଆପଣମାନେ ମଧ୍ୟ ମାଙ୍କର ଆଶିଷ ଲାଭ କରନ୍ତୁ। ମାଙ୍କର ଦର୍ଶନ କରି ଜୀବନର ଚଲାପଥକୁ କୁସୁମିତ କରନ୍ତୁ। ମା ହିଙ୍ଗୁଳା ଅଗ୍ନି ରୂପରେ, ଅଗ୍ନିରୂପା ଭାବରେ ଗୋପାଳ ପ୍ରସାଦରେ ପୂଜା ପାଆନ୍ତି। ମାଙ୍କ ଆଶିଷ ଲାଭ କରିବା ପାଇଁ ଆପଣମାନେ ନିଶ୍ଚୟ ତାଳଚେରର ଗୋପାଳ ଗଡ଼ ନିକଟସ୍ଥ ଅଗ୍ନିରୂପାଙ୍କର ଦର୍ଶନ ନିଶ୍ଚୟ ଲାଭ କରନ୍ତୁ। ଜୟ ମା।